रोटरी क्लब श्री जगन्नाथ धाम पुरी पक्षर आश्रम छक निकट 300 परिवार को डेंगू रक्षा करने मशारी बंटन कार्यक्रम को क्लब सभापति कैलाशचंद्र बेहरा तत्वावधान में रोटरी क्लब 3262 डिस्ट्रिक्ट गवर्नर जगेशीष महापात्र सुभाष चंद्र पंडा प्रदीप कुमार नायक झरणा नायक अजित कुमार राय कृष्णचंद्र पात्र सुभाष कुमार पंडा देवदत्त षडंगी पीताम्बर महापात्र प्रमुख आश्रम छक बस्ती में प्रत्येक घर को घर बुली 300 परिवार को मशारी बांटा सहित विभिन्न समस्या विषय में पचारि बुझिथिले। Thank you.
ଆଜି ଯେଉଁ ମଶାରୀ ବଣ୍ଟା ଗଲା ସେ ଜଗନ୍ନାଥ ଧାମ ପୁରୀ ରୋଟାରି କ୍ଲବ ପକ୍ଷରୁ ତ କ'ଣ କହିବେ? ଶୁଣନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଆହ୍ୱାନ କ୍ରମେ ଆମେ ମ୍ୟାଲେରିଆ ଆଉ ଜାପାନୀ ଜ୍ୱର ଏଇ ତିନିଟାର ନିରାକରଣ ପାଇଁ ଲୋକମାନଙ୍କୁ ଗୋଟେ ସଚେତନତା ଯାତ୍ରା କରିଛୁ। ସେ ସଚେତନତା ଆମେ ଘରେ ଘରେ ଯାଇ ବାର୍ତ୍ତା ଦେଉଛୁ। ପ୍ରତି ଡୋର୍ ଷ୍ଟେପ୍ରେ ଆମେ ଯାଇ ଲୋକଙ୍କୁ ବାର୍ତ୍ତା ଦେଉଛୁ ଯେ ଘର ପାଖରେ ଅସନା ପାଣି ରଖନ୍ତୁ ନାହିଁ, ଘର ପାଖରେ କୌଣସି ଅଳିଆ ଆବର୍ଜନା ରଖନ୍ତୁ ନାହିଁ, ତା ସହିତ ମଶାରୀ ବାନ୍ଧିକିରି ଶୁଅନ୍ତୁ। କାହିଁକିନା ଡେଙ୍ଗୁ ଜ୍ୱର ପାଇଁ ଗୋଟିଏ ଅଲ୍ଟିମେଟ୍ ସଲ୍ୟୁସନ୍ ହେଲା, ଆମେ ମଶାରୀ ବାନ୍ଧି ଯଦି ଶୋଇବା ତାହେଲେ ମଶାଙ୍କ କବଳରୁ ଆମେ ରକ୍ଷା ପାଇପାରିବା। ତେଣୁ ଏଥିପାଇଁ ଆମେ ପ୍ରତ୍ୟେକ କ୍ଲବ୍, ଆମର ଯେଉଁ ଡିଷ୍ଟ୍ରିକ୍ଟରେ ଆମର 117 କ୍ଲବ୍ ଅଛି, ସମସ୍ତଙ୍କୁ ଯୋଡ଼ିଛୁ। ପ୍ରତ୍ୟେକ କ୍ଲବ୍ ମାଧ୍ୟମରେ ଆମେ ବର୍ତ୍ତମାନ ମାଗଣାରେ ଘରେ ଘରେ ବୁଲି ଡୋର୍ ଟୁ ଡୋର୍ ପ୍ରଥମ ଥର ପାଇଁ ରୋଟରୀ ଡିଷ୍ଟ୍ରିକ୍ଟ 3-6-2 ଆମେ ପ୍ରତ୍ୟେକ ଘରେ ଯାଇ ମଶାରୀ ବଣ୍ଟନ କରୁଛୁ। ଆଜ୍ଞା, ଆଜି କେତେ ମଶାରୀ ବଣ୍ଟା ହେଲା ଏବଂ କେତୋଟି ପରିବାରକୁ ବଣ୍ଟା ହେଲା? ଆଜି ବର୍ତ୍ତମାନ ସୁଦ୍ଧା ଆମେ 250 ମଶାରୀ ବଣ୍ଟନ କଲୁ। ଆଉ ଜଗନ୍ନାଥ ଧାମ ରୋଟରୀ କ୍ଲବ୍ ଜଗନ୍ନାଥ ଧାମର ଯିଏ ସଭାପତି ଅଛନ୍ତି କୈଳାସ ବାବୁ ଅଛନ୍ତି, ଆମର ସିନିୟର ମେମ୍ବର ଅଜିତ ବାବୁ ଅଛନ୍ତି, ଆମର ସମସ୍ତେ ଏଠି ଉପସ୍ଥିତ ରହି ଆମେ ଯେଉଁ ଭାବରେ ବାଣ୍ଟିଛୁ ଆମେ ଆଗାମୀ ଦିନରେ ଲକ୍ଷ୍ୟ ରଖିଛୁ। ଆହୁରି ଯେତେ ଅଧିକରୁ ଅଧିକ ଦରକାର ପଡ଼ିବ ପ୍ରତ୍ୟେକ ବସ୍ତିରେ, ଯେଉଁମାନେ କି ଟିକେ ସମାଜରେ ଟିକେ ଦୁର୍ବଳ ଶ୍ରେଣୀର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ କି ମଶାରୀ ବାନ୍ଧିକିରି ଶୋଇବାର ତାଙ୍କ ପାଖରେ ସକ୍ଷମ ନାହିଁ, ସେମାନଙ୍କ ପାଖରେ ଆମେ ପ୍ରତ୍ୟେକ ବ୍ୟକ୍ତି ଘରେ ଘରେ ପୁରୀର ଯୋଗୁଁ ଏଇ ଅଞ୍ଚଳମାନଙ୍କରେ ଆମେ ଯାଇ ବାଣ୍ଟିବାର ଶପଥ ନେଇଛୁ। ଆମେ ଏଇଟା ଏଇ ମାସ ଭିତରେ ଆମେ ପୂରଣ କରିବୁ।